ପାରାଦୀପରୁ ବାହାରିଥିଲା ଚୀନରେ ପହଞ୍ଚିବା ପୂର୍ବରୁ ନିଖୋଜ। ମଝି ସମୁଦ୍ରରେ ବୁଡ଼ିଗଲା ଜାହାଜ। ଗଭୀର ସମୁଦ୍ରରେ ବିଦେଶୀ ଜାହାଜ ନିଖୋଜ। ପାରାଦୀପରୁ ଲୁହାପଥର ନେଇ ଚୀନ ଅଭିମୁଖେ ଯାଉଥିବା ଏକ ବିଦେଶୀ ମାଲବାହୀ ଜାହାଜ ଗଭୀର ସମୁଦ୍ରରେ ନିଖୋଜ ହୋଇଯାଇଛି। ନିଖୋଜ ଜାହାଜଟି ହେଉଛି MV ଓସିଆନ ୱିନର। ଏହି ଜାହାଜ ପାରାଦୀପ ବନ୍ଦରରୁ ବାହାରିବା ପରେ ଏହା ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ସୂଚନା ମିଳିଛି। ଶନିବାର ଓଡ଼ିଶାର ପାରାଦୀପ ଉପକୂଳଠାରୁ ପ୍ରାୟ 240 ନୌଟିକାଲ ମାଇଲ ଦୂର ବଙ୍ଗୋପସାଗରରେ 24 ଜଣ କର୍ମଚାରୀଙ୍କୁ ନେଇ ଯାଉଥିବା ପାନାମା ପତାକାବାହୀ ଏକ ମାଲବାହୀ ଜାହାଜ ବୁଡ଼ି ଯାଇଛି। ଏହାପରେ ଭାରତୀୟ ତଟରକ୍ଷୀ ବାହିନୀ ICG ଏବଂ ଭାରତୀୟ ନୌସେନା ପକ୍ଷରୁ ଏକ ବ୍ୟାପକ ସନ୍ଧାନ ଓ ଉଦ୍ଧାର ଅଭିଯାନ ଆରମ୍ଭ କରାଯାଇଛି। ICGର ସୂଚନା ଅନୁସାରେ MV ଓସିଆନ ୱିନର ନାମକ ଏହି ଜାହାଜରେ 20 ଜଣ ଚୀନ, 3 ଜଣ म्यांमार ଏବଂ ଜଣେ ବାଂଲାଦେଶୀ କର୍ମଚାରୀ ଥିଲେ। ଏହାର ଶେଷ ପୋର୍ଟିଂ ଅଫ୍ କଲ୍ ପାରାଦୀପ ଥିଲା ଏବଂ ଏହା ସିଙ୍ଗାପୁର ଯିବାର କାର୍ଯ୍ୟସୂଚୀ ଥିଲା। ବର୍ତ୍ତମାନ ସୁଦ୍ଧା 2ଟି ଲାଇଫ୍ ରାଫ୍ଟ ରୁ 2 ଜଣ ଜୀବିତ କର୍ମଚାରୀଙ୍କୁ ଉଦ୍ଧାର କରାଯାଇଥିବା ନେଇ ICG ନିଶ୍ଚିତ କରିଛି। ଅନ୍ୟପକ୍ଷରେ ବାକି 22 ଜଣ କର୍ମଚାରୀଙ୍କୁ ସନ୍ଧାନ ଜାରି ରହିଛି।